ଆଜି କଟକ ରିଜନର ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆର 57ତମ ଶାଖା ଆମ ନିର୍ବାଚନ ମଣ୍ଡଳୀ ଏକ ବଡ଼ ବଜାର ନିଶ୍ଚିନ୍ତ କହିଲି ବଜାରରେ ନୂଆ ଭାବରେ ଖୋଲିଲା। ଏଥିରେ ଆମ ଅଞ୍ଚଳଙ୍କର କୃଷକମାନଙ୍କର ବ୍ୟବସାୟୀମାନଙ୍କର ଯୁବ ଶିଳ୍ପୋଦ୍ୟୋଗୀମାନଙ୍କର ଅର୍ଥନୈତିକ ବିକାଶ ଘଟିବ ବୋଲି ଆମେ ଆଶା କରୁଛୁ। ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଯେ ସେକେଣ୍ଡ ଲାର୍ଜେଷ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେ ଯଦି ଆମ ଅଞ୍ଚଳରେ ତାଙ୍କର ଶାଖା ଖୋଲୁଛି ଏବଂ ତାଙ୍କର ସହଯୋଗ ଆମ ପ୍ରତି ଆସୁଛି ନିଶ୍ଚିନ୍ତ ତାଦ୍ୱାରା ଆମର ଅଞ୍ଚଳର ବହୁତ ଆର୍ଥିକ ଅଗ୍ରଗତି ଘଟିବ। ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେ ଆଜ ନିଶ୍ଚିନ୍ତ କୋହଲି ମେ ଆପଣ ନେଇ ଶାଖା ଖୋଲି ହେ। ସବସେ ପହିଲେ ମେ ୟହାଁ କେ ଜିତନେ ଜନ ମାନବ ହେ ଉନକା ଧନ୍ୟବାଦ କରତା ହୁଁ ଔର ମେରି ପୁରୀ ଉମ୍ମୀଦ ହେ କି ୟୁନିଅନ ବ୍ୟାଙ୍କ ୟହାଁ କେ ଲୋଗୋଁ କୋ ଜୋ ବେଷ୍ଟ କଷ୍ଟମର ସର୍ଭିସ ବେଷ୍ଟ ଯୋ ବ୍ୟାଙ୍କିଂ ପ୍ରଡକ୍ଟ ହେ ଓ ପ୍ରଦାନ କରେଗି ଔର ଇସ୍ କ୍ଷେତ୍ର କେ ଔର ଆଗେ ଜାନେ ମେ ୟୁନିଅନ ବ୍ୟାଙ୍କ କା ବହୁତ ବଡ଼ା ଯୋଗଦାନ ରହେଗା। ଏକ ବାର ଫିର ମେ ୟହାଁ କି ଜନତା କୋ ଔର ୟହାଁ କେ ଜିତନେ ଲୋଗ ହେ ଉନକୋ ରିକ୍ୱେଷ୍ଟ କରୁଙ୍ଗା କି ୟୁନିଅନ ବ୍ୟାଙ୍କ କେ ସାଥ ଜୁଡ଼େ ଔର ହମାରି ଯୋ ବେଷ୍ଟ ଡିଜିଟାଲ ପ୍ରଡକ୍ଟ ହେ ହମାରେ ଯୋ ବେଷ୍ଟ ବ୍ୟାଙ୍କିଂ ପ୍ରଡକ୍ଟ ହେ ଉନକା ୟୁଜ୍ କରେଁ ଉସସେ ଆପଣେ ଜୀବନ ମେ ଖୁସିହାଲି ଲାଏଁ ଆଗେ ବଢ଼େଁ ଔର ଜୈସେ ଜୈସେ ଓ ଆଗେ ବଢ଼େଙ୍ଗେ ବ୍ୟାଙ୍କ ବି ଆଗେ ବଢ଼େଗା ଦେଶ ବି ଆଗେ ବଢ଼େଗା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।